नमस्कार बंधुगण, जय श्री जगन्नाथ। बंधुगण, पूजा घरे एही तीनोटी जिनिस रखिबा अशुभ होइथाए एवं धनर हानि मध्य घटिथाए। माँ लक्ष्मी मध्य सेहीपरि गृहकु त्याग करिथांती जହାର पूजा घरे एही सबु जिनिस गुड़िक रहिथाए। ଏହା ସହିତ ଏ ଭିଡ଼ିଓରେ ଆମେ ଜାଣିବା ସେହି ତିନୋଟି ଜିନିଷ ବିଷୟରେ ଯାହା ପୂଜା ଘରେ ନିହାତି ରହିବା ଜରୁରୀ। ଯଦି ଆପଣ ନିଜ ଘରର ସୁଖ ସମୃଦ୍ଧି ଚାହୁଁଛନ୍ତି ତାହେଲେ ଏହି ତିନୋଟି ଜିନିଷକୁ ନିଜ ପୂଜା ଘରେ ନିଶ୍ଚୟ ରଖନ୍ତୁ। ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ହିନ୍ଦୁ ଘରର ପ୍ରତ୍ୟେକ ଲୋକଙ୍କ ଘରେ ଗୋଟିଏ ପୂଜା ଘର ନିଶ୍ଚିତ ଥାଏ ଏବଂ ପ୍ରତ୍ୟେକ ଲୋକ ନିଜର ପୂଜା ଘରେ ପୂଜା ସାମଗ୍ରୀ ଗୁଡ଼ିକୁ ରଖିଥାନ୍ତି। ପ୍ରତ୍ୟେକ ଲୋକ ଦେବାଦେବୀଙ୍କର ମୂର୍ତ୍ତି, ଫଟୋଚିତ୍ର ଏବଂ ପୂଜା ଜିନିଷ ଗୁଡ଼ିକୁ ଠାକୁର ଘରେ ହିଁ ରଖିଥାନ୍ତି। ବନ୍ଧୁଗଣ, ଶାସ୍ତ୍ରରେ ଲିଖିତ ଅଛି ପୂଜା ଘରେ କିଛି ଜିନିଷ ରଖିବା ଶୁଭ ହୋଇଥିବା ବେଳେ ଏମିତି କିଛି ଜିନିଷ ଅଛି ଯାହାକୁ ପୂଜା ଘରେ ରଖିଲେ ଘରର ଅମଙ୍ଗଳ ଏବଂ ଅଶୁଭ ହୋଇଥାଏ। ଏମିତି କିଛି ଅଶୁଭ ଜିନିଷ ପୂଜା ଘରେ ରଖିଲେ ନକାରାତ୍ମକ ଶକ୍ତି ଘର ଭିତରକୁ ପ୍ରବେଶ କରିଥାଏ ଏବଂ ଘରେ ଲଢ଼େଇ ଝଗଡ଼ା ଏବଂ ଅନେକ ଅଘଟଣ ମଧ୍ୟ ଘଟିଥାଏ। ଆଜି ଆମେ ସେହି ଅଶୁଭ ଜିନିଷ ଗୁଡ଼ିକ ବିଷୟରେ ଜାଣିବା ଯାହାକୁ ଜାଣତରେ ହେଉ କି ଅଜାଣତରେ ହେଉ ଅନେକ ଲୋକ ନିଜ ପୂଜା ଘରେ ରଖିଦେଇଥାନ୍ତି। ଯଦି ଆପଣ ବି ପୂଜା ଘରେ ଏହିସବୁ ଜିନିଷ ରଖୁଛନ୍ତି ତେବେ ସେ ଜିନିଷକୁ ତୁରନ୍ତ ହିଁ ଠାକୁର ଘରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ପୂଜା ଘରେ ଭୁଲରେ ସୁଦ୍ଧା ସେହି ସବୁ ଜିନିଷକୁ ରଖନ୍ତୁ ନାହିଁ। ଲୋକମାନେ ଏହା ରଖିବାର କାରଣ ହେଉଛି ତାଙ୍କୁ ଏହିସବୁ ଜିନିଷ ଗୁଡ଼ିକ ଧାର୍ମିକ ଲାଗେ। ଯଦି ଆପଣ ବି ପୂଜା ଘରେ ଏହିସବୁ ଜିନିଷ ରଖିଛନ୍ତି ତେବେ ସେ ଜିନିଷକୁ ତୁରନ୍ତ ହିଁ ଠାକୁର ଘରୁ କାଢ଼ି ଦିଅନ୍ତୁ। ପୂଜା ଘରେ ଭୁଲରେ ସୁଦ୍ଧା ଏହିସବୁ ଜିନିଷକୁ ରଖନ୍ତୁ ନାହିଁ। ଲୋକମାନେ ଏହା କରିବାର କାରଣ ହେଉଛି ତାଙ୍କୁ ଏହିସବୁ ଜିନିଷ ଗୁଡ଼ିକ ଧାର୍ମିକ ଲାଗେ ଓ ଏହାର ପୂଜା ଅର୍ଚ୍ଚନା ମଧ୍ୟ କରିବା ଆବଶ୍ୟକ ଅଟେ ବୋଲି ସେମାନେ ଭାବିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କଳି ଯୁଗରେ ମଣିଷମାନେ କିଛି ଅଶୁଦ୍ଧ ଜିନିଷ ଗୁଡ଼ିକୁ ଧାର୍ମିକ ଭାବି ତାକୁ ପୂଜା କରିବେ, ଯାହା ଶାସ୍ତ୍ରରେ ନିଷିଦ୍ଧ କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ଆମେ ଆମର ପୂଜା ଘରେ କେଉଁ କେଉଁ ଜିନିଷ ରଖିବା ଉଚିତ ଏବଂ କେଉଁ କେଉଁ ଜିନିଷ ରଖିବା ଉଚିତ ନୁହେଁ। ବନ୍ଧୁଗଣ, ପ୍ରଥମ ଜିନିଷଟି ହେଉଛି ଦୀପ ଏବଂ ଧୂପ। ଭାରତୀୟ ପରମ୍ପରା ମାଟି ସହିତ ଜଡ଼ିତ। ସେଇଥିପାଇଁ ପୂଜା ଘରେ ପାରମ୍ପରିକ ମାଟିର ଦୀପ ରଖିବା ଉଚିତ। ଯଦି ଆପଣ ମାଟିର ଦୀପ ରଖିପାରୁନାହାନ୍ତି ତେବେ ଧାତୁର ଦୀପ ବ୍ୟବହାର କରିପାରିବେ। ଦ୍ୱିତୀୟଟି ହେଉଛି ସ୍ୱସ୍ତିକ ଚିହ୍ନ। ପୂଜା ଘରେ ଆପଣଙ୍କର ଗୋଟିଏ ସ୍ୱସ୍ତିକ ଚିହ୍ନ ରହିବା ଜରୁରୀ ଅଟେ। ଆପଣ ଏହାକୁ ରଙ୍ଗୋଲିରେ ପ୍ରସ୍ତୁତ କରନ୍ତୁ କାରଣ ସ୍ୱସ୍ତିକ ଚିହ୍ନ ଆପଣଙ୍କ ଘରେ ଶାନ୍ତି, ସୌଭାଗ୍ୟ, ସମୃଦ୍ଧି ଏବଂ ଶୁଦ୍ଧତାର ପ୍ରତୀକ ଭାବରେ ବିବେଚନା କରାଯାଏ। ସେଇଥିପାଇଁ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱସ୍ତିକ ଚିହ୍ନ ଅଙ୍କାଯାଏ। ତୃତୀୟଟି ହେଉଛି କଳସ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କଳସ ହେଉଛି ସୁଖ ଏବଂ ସମୃଦ୍ଧିର ପ୍ରତୀକ। ଆପଣଙ୍କ ପୂଜା ଘରେ ମୁରୁଜ କିମ୍ବା ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଆଙ୍କି ଏହା ଉପରେ ମଙ୍ଗଳ କଳସ ସ୍ଥାପନ କରନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିବାକୁ ଲାଗେ। ଚତୁର୍ଥଟି ହେଉଛି ଶଙ୍ଖ। ବହୁତ କମ୍ ଲୋକ ଜାଣିଛନ୍ତି କି ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ 14 ରତ୍ନରୁ ଉତ୍ପନ୍ନ ହୋଇଥିଲା। ସେଇଥିପାଇଁ ଶଙ୍ଖ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ଶଙ୍ଖର ଧ୍ୱନିରୁ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ସେଇଥିପାଇଁ ସମସ୍ତଙ୍କ ପୂଜା ଘରେ ଶଙ୍ଖ ରହିବା ଉଚିତ। ଶଙ୍ଖକୁ ଘରେ ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେମିତି ଘରେ କଦାପି ବି ଧନ ଓ ଅନ୍ନର ଅଭାବ ହୁଏ ନାହିଁ। ପଞ୍ଚମ ଜିନିଷଟି ହେଉଛି ଘଣ୍ଟି। ଆପଣ ନିଜ ପୂଜା ଘରେ ଘଣ୍ଟି ନିଶ୍ଚୟ ରଖନ୍ତୁ। ଗରୁଡ଼ ଘଣ୍ଟିକୁ ଘରେ ରଖିଲେ ଏହା ଶୁଭ ବୋଲି
ବିବେଚନା କରାଯାଏ। ତେଣୁ ଯେଉଁ ଘରୁ ଘଣ୍ଟିର ଧ୍ୱନି ଶୁଣାଯାଏ ସେ ଘରର ପରିବେଶ ଶୁଭ ଏବଂ ପବିତ୍ର ହୋଇଯାଏ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବଜାଯାଏ ସେ ଘରର ପରିବେଶରେ ଥିବା ନକାରାତ୍ମକ ଶକ୍ତି ସବୁ ନଷ୍ଟ ହୋଇଯାଏ ଏବଂ ସେ ଘରକୁ ସୁଖ ସମୃଦ୍ଧି ଟାଣି ହୋଇ ଆସିଥାଏ। ଷଷ୍ଠରେ ହେଉଛି କଉଡ଼ି ଏବଂ ଗମତି ଚକ୍ର। ବନ୍ଧୁଗଣ, କଉଡ଼ି ଏବଂ ଗମତି ଚକ୍ରକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଏଗୁଡ଼ିକୁ ପୂଜା ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ସେ ଘରେ ସ୍ଥାୟୀ ରୂପରେ ନିବାସ କରିଥାନ୍ତି। ତେଣୁ 3, 5, 7 ସଂଖ୍ୟାରେ କଉଡ଼ି ଏବଂ ଗମତି ଚକ୍ର ଆପଣ ନିଜ ଠାକୁର ଘରେ ରଖି ନିଶ୍ଚୟ ପୂଜା କରନ୍ତୁ। ଏବେ ଚାଲନ୍ତୁ ଜାଣିବା ପୂଜା ଘରେ କେଉଁ କେଉଁ ଜିନିଷ ରଖିବା ଉଚିତ ନୁହେଁ। ନମ୍ବର 1 ହେଉଛି ଶ୍ରୀ ଗଣେଶଙ୍କର ପ୍ରତିମା। ଅଧିକ ସଂଖ୍ୟାରେ ଘରେ ରଖିବା ଉଚିତ ନୁହେଁ। ଅନେକ ଲୋକ 1, 3, 5 ଏମିତି ଅଯୁଗ୍ମ ସଂଖ୍ୟାରେ ଶ୍ରୀ ଗଣେଶଙ୍କର ପ୍ରତିମା ଠାକୁର ଘରେ ରଖିଥାନ୍ତି। କିନ୍ତୁ କେବଳ 2ଟି ମୂର୍ତ୍ତି ହିଁ ରଖିବା ଶୁଭ ହୋଇଥାଏ। ଯଦି ଆପଣ ନିଜର ମଙ୍ଗଳ କାମନା ପାଇଁ ଇଚ୍ଛା ରଖିଛନ୍ତି ତେବେ ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କର ପ୍ରତିମାକୁ ଘରର ଭିତର ମୁହାଁ କରି ରଖିବା ଉଚିତ। ଅନେକ ଲୋକ ଏହି ଭୁଲ କରିଥାନ୍ତି କି ସେମାନେ ଗଣେଶଙ୍କର ମୁଖକୁ ଘରର ବାହାରକୁ ମୁହଁ କରି ରଖିଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଅନେକ ପ୍ରକାରର କ୍ଷତିର ସାମ୍ନା କରିବାକୁ ପଡ଼େ। ଗଣେଶଙ୍କ ମୁଖରେ ଶୁଭ ଲାଭର ବାସ ହୋଇଥାଏ ଏବଂ ଗଣେଶଙ୍କ ପିଠିରେ ଦରିଦ୍ରତାର ବାସ ହୋଇଥାଏ। ତେଣୁ ଗଣେଶଙ୍କର ମୁଖକୁ ସର୍ବଦା ଘରର ଭିତର ପଟକୁ ଏବଂ ପିଠିକୁ ବାହାର ପଟକୁ ରଖାଯାଏ। ଦ୍ୱିତୀୟ ଜିନିଷଟି ହେଲା ଭଙ୍ଗା ଚାଉଳକୁ କେବେ ବି ନିଜ ପୂଜା ଘରେ ରଖନ୍ତୁ ନାହିଁ। ଏହା ସହିତ ପୂଜା କରାଯାଇଥିବା ପୁରୁଣା ଚାଉଳକୁ ମଧ୍ୟ ଠାକୁର ଘରେ ବେଶୀ ସମୟ ପର୍ଯ୍ୟନ୍ତ ରଖନ୍ତୁ ନାହିଁ, କାରଣ ଏହା ନକାରାତ୍ମକ ଶକ୍ତିକୁ ବିସ୍ତାର କରିଥାଏ। ଏବଂ ଧ୍ୟାନ ରଖନ୍ତୁ ଯେ ଅକ୍ଷତ ମାନେ ଭାଙ୍ଗି ନଥିବା ଅରୁଆ ଚାଉଳକୁ ସର୍ବଦା ହଳଦୀରେ ଭିଜାଇ ପୂଜା କରନ୍ତୁ। ଏହାଦ୍ୱାରା ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ତୃତୀୟ ଜିନିଷଟି ହେଉଛି ପିତୃପୁରୁଷଙ୍କ ଫଟୋ। ଯଦି ଆପଣ ନିଜର ପିତୃପୁରୁଷଙ୍କର ଫଟୋକୁ ଠାକୁର ଘରେ ରଖିଛନ୍ତି ତେଣୁ ସେଗୁଡ଼ିକ ତୁରନ୍ତ ବାହାର କରି ଘରର ଅନ୍ୟ କୌଣସି ସ୍ଥାନରେ ରଖିଦିଅନ୍ତୁ, କାରଣ ପୂଜା ଘରେ ମୃତ ବ୍ୟକ୍ତିଙ୍କର ଫଟୋ ରଖିବା ଅଶୁଭ ହୋଇଥାଏ। ପୂଜା ଘରେ କେବଳ ଆପଣ ନିଜର ଆରାଧ୍ୟ ନିଜର ଇଷ୍ଟ ଦେବଙ୍କୁ ରଖି ପୂଜା କରିବା ଉଚିତ। ମୃତ ସମ୍ପର୍କୀୟମାନେ ପୂଜନୀୟ ହୋଇଥାନ୍ତି, କିନ୍ତୁ ସେମାନଙ୍କର ସ୍ଥାନ ଦେବତାମାନଙ୍କ ସହିତ ସମାନ ନୁହେଁ। ପୂଜା ଘରେ ମୃତଜନଙ୍କର ଫଟୋ ରଖିବା ପୂଜା ଘରର ପରିବେଶକୁ ମଧ୍ୟ ନକାରାତ୍ମକ କରିଦିଏ, ଯାହାର ଅଶୁଭ ଫଳ ଆମକୁ ଭୋଗିବାକୁ ପଡ଼େ। ଅନେକ ଲୋକ ପୂଜା ଘରେ ସାଧୁ ସନ୍ତମାନଙ୍କର ଫଟୋ ରଖିଥାନ୍ତି, କିନ୍ତୁ ଏପରି କରିବା ଉଚିତ ନୁହେଁ। ଯଦି ଆପଣ କୌଣସି ସାଧୁ ବା ସନ୍ଥଙ୍କୁ ବିଶ୍ୱାସ କରୁଛନ୍ତି ତେବେ ତାଙ୍କ ଛବିକୁ କାନ୍ଥରେ ଟାଙ୍ଗି ପାରିବେ, କିନ୍ତୁ ଭୁଲରେ ମଧ୍ୟ ପୂଜା ଘରେ ରଖନ୍ତୁ ନାହିଁ। ଚତୁର୍ଥଟି ହେଲା ଭୈରବ ଦେବ, ଶନି ଦେବ ଏବଂ କାଳୀ ମାତାଙ୍କର ଫଟୋ। ବନ୍ଧୁଗଣ, ପୂଜା ଘରେ ଭୈରବ ଦେବ, ଶନି ଦେବ ଏବଂ କାଳୀ ମାଙ୍କର ମୂର୍ତ୍ତି ରଖିବା ଉଚିତ ନୁହେଁ। ସେମାନେ ହେଉଛନ୍ତି ଉଗ୍ର ରୂପୀ ଦେବତା। ସେମାନଙ୍କର ପୂଜା ତନ୍ତ୍ରୋକ୍ତ ପଦ୍ଧତିରେ କରାଯାଏ ଏବଂ ପୂଜାବିଧି ଖୁବ୍ ଜଟିଳ ଅଟେ। ତେଣୁ ସେମାନଙ୍କୁ ଘରେ ରଖି ଆପଣ ସଠିକ୍ ବିଧିବିଧାନର ସହ ପୂଜା କରିପାରିବେ ନାହିଁ। ଏମାନଙ୍କର ପୂଜା ଠିକ୍ ଭାବରେ ନ କଲେ ଆପଣଙ୍କୁ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ଦେଖାଦେବ। ବନ୍ଧୁଗଣ, ସେଇଥିପାଇଁ ସର୍ବଦା ଠାକୁର ଘରେ ଭଗବାନଙ୍କର ପ୍ରସନ୍ନଚିତ୍ତ ମୂର୍ତ୍ତି ବା ଫଟୋକୁ ରଖି ପୂଜା କରନ୍ତୁ। ଏହାଛଡ଼ା ଲକ୍ଷ୍ମୀଙ୍କର ପ୍ରସନ୍ନଚିତ୍ତ ଏବଂ ପଦ୍ମ ଉପରେ ବିରାଜିତ ଫଟୋକୁ ଘରେ ରଖିବା ଉଚିତ। ଛିଡ଼ା ହୋଇଥିବା ମା ଲକ୍ଷ୍ମୀଙ୍କର ଫଟୋକୁ ପୂଜା ଘରେ ରଖନ୍ତୁ ନାହିଁ। ପଞ୍ଚମ ଜିନିଷଟି ହେଉଛି ଭାଙ୍ଗି ଯାଇଥିବା ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତି। ବନ୍ଧୁଗଣ, ଭଙ୍ଗା ଏବଂ ଫାଟି ଯାଇଥିବା ଠାକୁର ମୂର୍ତ୍ତିକୁ ପୂଜା ଘରେ ରଖିଲେ ଅନେକ
ଅଶୁଭ ଫଳ ପାଇବେ ଏବଂ ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ଠାକୁରଙ୍କ ମୂର୍ତ୍ତିକୁ ନେଇ ଆପଣ ତୁରନ୍ତ ଜଳରେ ବିସର୍ଜନ କରାଇ ଦିଅନ୍ତୁ। ନମ୍ବର 6 ହେଉଛି ଭାରି ଏବଂ ଅନାବଶ୍ୟକ ଜିନିଷକୁ କଦାପି ବି ଠାକୁର ଘରେ ରଖନ୍ତୁ ନାହିଁ। ଯେମିତି ଦିଆସିଲି କାଠି, ଦିଆସିଲି ଖଳ, ବାସି ଫୁଲ, ଲୁହାର କଳଙ୍କି ଲଗା ବସ୍ତୁ, ଅଧାଜଳା ଧୂପକାଠି ଇତ୍ୟାଦିକୁ ପୂଜା ଘରେ ରଖନ୍ତୁ ନାହିଁ। ଏଗୁଡ଼ିକୁ ନକାରାତ୍ମକ ଶକ୍ତିର ପ୍ରଭାବକୁ ବଢ଼ାଇଥାନ୍ତି। ଆପଣ ଚାହିଁଲେ କୌଣସି ଏକ ଡବାରେ ପୂରାଇ ଦିଆସିଲି କାଠିକୁ ରଖିପାରିବେ ଏବଂ ସର୍ବଦା ନିଜର ଠାକୁର ଘରକୁ ଆପଣ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଏମିତି କିଛି ଜିନିଷ ବିଷୟରେ ଯାହାକୁ ପୂଜା ଘରେ ନିହାତି ରଖିବା ଉଚିତ। ପ୍ରଥମ ଜିନିଷ ହେଲା ଗଙ୍ଗା ଜଳ। ବନ୍ଧୁଗଣ, ଆମ ଶାସ୍ତ୍ରରେ ଗଙ୍ଗା ଜଳକୁ ଅତ୍ୟନ୍ତ ପବିତ୍ର ମାନାଯାଏ। ସେଇଥିପାଇଁ ପୂଜା ଘରେ ଗଙ୍ଗା ଜଳ ରହିବା ନିହାତି ଉଚିତ। ଗଙ୍ଗା ନଦୀରେ ବୁଡ଼ ଦେଲେ ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଥାଏ। ତେଣୁ ଯଦି ଆପଣ ତମ୍ବା କିମ୍ବା ପିତ୍ତଳ ଲଟାରେ ନିଜ ଠାକୁର ଘରେ ଗଙ୍ଗା ଜଳ ଭର୍ତ୍ତି କରି ରଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କୁ ପୂଜାର ଶୁଭ ଫଳ ମଧ୍ୟ ପ୍ରାପ୍ତ ହୁଏ। ଦ୍ୱିତୀୟ ଜିନିଷଟି ହେଉଛି କଳସ। ଶାସ୍ତ୍ରରେ କଳସକୁ ପୁଣ୍ୟର ପ୍ରତୀକ ବୋଲି କୁହାଯାଇଛି। ସତ୍ୟନାରାୟଣଙ୍କର ପୂଜାପାଠ ହେଉ କିମ୍ବା ଦଶହରା, ଦୀପାବଳି କିମ୍ବା ଅନ୍ୟ କୌଣସି ପର୍ବପର୍ବାଣୀ ଏବଂ ଶୁଭ କାର୍ଯ୍ୟ ହେଉ, କଳସ ପ୍ରତିଷ୍ଠା ନ କଲେ ସବୁକିଛି ଅସମ୍ପୂର୍ଣ୍ଣ ହୋଇଥାଏ। ଦେବାଦେବୀମାନଙ୍କୁ ଆହ୍ୱାନ କରିବା ପାଇଁ ପୂଜାରେ କଳସର ବ୍ୟବହାର କରାଯାଏ। ଭଗବାନଙ୍କ ସମ୍ମୁଖରେ ଏକ ତମ୍ବା କଳସରେ ଜଳ ଭର୍ତ୍ତି କରି ରଖିବା ଶୁଭ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଠାକୁରଙ୍କ ସମ୍ମୁଖରେ ତମ୍ବା କିମ୍ବା ପିତ୍ତଳ କଳସରେ ଶୁଦ୍ଧ ଜଳ ରଖନ୍ତି, ତେବେ ଏହାର ଚମତ୍କାରୀ ପ୍ରଭାବ ଦେଖିବାକୁ ପାଇବେ। ଯଦି ପୂଜାରେ କୌଣସି ସାମଗ୍ରୀର ଅଭାବ ଥାଏ, ତେବେ ଚିନ୍ତା କରନ୍ତୁ ନାହିଁ କିମ୍ବା ପୂଜାକୁ ଅଧାରେ ଛାଡ଼ି ଉଠନ୍ତୁ ନାହିଁ। ଏମିତିରେ ଭଗବାନଙ୍କୁ ଚାଉଳ ଏବଂ ପୁଷ୍ପ ଅର୍ପଣ କରନ୍ତୁ ଏବଂ ସେହି ଜିନିଷ ବିଷୟରେ ଧ୍ୟାନ କରନ୍ତୁ। ଶିବଲିଙ୍ଗ ଉପରେ କେତକୀ ଫୁଲ ଏବଂ ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପଦ୍ମ ଫୁଲ ଅର୍ପଣ କରିବା ଉଚିତ। ବନ୍ଧୁଗଣ, ଗୋଟିଏ ଜଳୁଥିବା ଦୀପରୁ ଅନ୍ୟ ଏକ ଦୀପକୁ ଜଳାନ୍ତୁ ନାହିଁ। ଦୀପରୁ ଦୀପ ଜଳାଇଲେ ଋଣୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଲିଖିତ ଅଛି। ସକାଳ ଏବଂ ସନ୍ଧ୍ୟାରେ ଠାକୁର ଘରେ ଏବଂ ତୁଳସୀ ମୂଳରେ ଗୋଟିଏ ଗୋଟିଏ ଘିଅ କିମ୍ବା ରାଶି ତେଲର ଦୀପ ନିଶ୍ଚୟ ଜଳାନ୍ତୁ। ଘିଅର ଦୀପକୁ ଡାହାଣ ପାର୍ଶ୍ୱରେ ଏବଂ ତେଲର ଦୀପକୁ ଭଗବାନଙ୍କର ବାମ ପାର୍ଶ୍ୱରେ ରଖନ୍ତୁ। ଜଳପାତ୍ର, ଘଣ୍ଟି, ଧୂପ ପରି ଜିନିଷକୁ ସବୁବେଳେ ବାମ ପାର୍ଶ୍ୱରେ ରଖନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ।